ଶ୍ରେୟ କାହାର, କେନ୍ଦ୍ର ନା ରାଜ୍ୟର? କଳାହାଣ୍ଡିର ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ ପରେ ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆଜି ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଲୋକାର୍ପଣ କରିଥିବା ବେଳେ ଏଥିରେ 90% କେନ୍ଦ୍ରୀୟ ଅର୍ଥ ଲାଗିଥିବା କହି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ସେପଟେ କଳାହାଣ୍ଡିରେ ଆଜି ମୁଖ୍ୟମନ୍ତ୍ରୀ ଖେଳିଛନ୍ତି ଚାଷୀ କାର୍ଡ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଷୀ ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ପ୍ରୟାସ। କରୋନା ମହାମାରୀର 9 ମାସ ପରେ କଳାହାଣ୍ଡିରେ ବିରାଟ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ ଅବସରରେ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, କଳାହାଣ୍ଡି ଆଜି ବିକାଶର ମଡେଲ ଭାବେ ଉଭା ହୋଇଛି। ନୂଆ ଓଡ଼ିଶା ପାଇଁ କଳାହାଣ୍ଡି ବିକାଶର ବାଟ ଦେଖାଇଛି। ଭୋକର ଭୂଗୋଳ ଥିବା କଳାହାଣ୍ଡି ଆଜି ଭାତ ହାଣ୍ଡି ପାଲଟିଛି। ଖୁବ୍ ଶୀଘ୍ର ସେଠାରେ ଏକ ମା ଇନ୍ଦ୍ରାବତୀଙ୍କର ମନ୍ଦିର ଓ ଏକ ପାର୍କ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟକୁ ସମାଲୋଚନା କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଏହି ପ୍ରକଳ୍ପର ଶ୍ରେୟ କେନ୍ଦ୍ର ସରକାରଙ୍କର। ପ୍ରକଳ୍ପ ପାଇଁ 90% ଅର୍ଥ କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଥରୁଟିଏ ହେଲେ ପ୍ରଧାନମନ୍ତ୍ରୀଙ୍କ ନାଁ ନେଲେ ନାହିଁ। ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କହି ବିଜେପୁରବାସୀଙ୍କୁ ଠକିଛନ୍ତି। ଏବେ ବି ଚାଷୀମାନେ 1100 ଟଙ୍କାରେ ଧାନ ବିକୁଛନ୍ତି। ଚାଷୀଙ୍କ କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କର 33% ଜଳସେଚନ ବ୍ୟବସ୍ଥା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି। କାଲାହାଣ୍ଡିର ଚାବି ଆଜି ଉଜ୍ଜ୍ୱଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାତ ଦେଖାଇଛି। କାଲାହାଣ୍ଡିର ଚାଷୀ ଜନସାଧାରଣ ସମସ୍ତଙ୍କ ଆତ୍ମବିଶ୍ୱାସ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୂକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଇଏ ପ୍ରକଳ୍ପଟା କେନ୍ଦ୍ର ସରକାରଙ୍କ ପ୍ରକଳ୍ପ। IBP ଯୋଜନାରେ 90% ଆର୍ଥିକ ସାହାଯ୍ୟରେ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍ ପ୍ରକଳ୍ପ ର ପ୍ରକୃତ ଧନ୍ୟବାଦର ପାତ୍ର ହେଲେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର। କିନ୍ତୁ ଥରଟିଏ ବି ସେ କେନ୍ଦ୍ର ସରକାର ବିଷୟରେ ଉଲ୍ଲେଖ ବି କଲେ ନାହିଁ। ତାପରେ ମାନ୍ୟବର କେତେ ଠକିବେ? ଇଆଡ଼େ ଗଙ୍ଗାଧର ପ୍ରକଳ୍ପ କଥା କହିକରି ବିଜେପୁରବାସୀଙ୍କୁ ଠକୁଛନ୍ତି, ଏବଂ ଯେତେ ଯେତେ ପ୍ରକଳ୍ପ କଥା କହିଛନ୍ତି ସେ କୌଣସି ପ୍ରକଳ୍ପ ଗୋଟିଏ ବି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। 986.71 କୋଟି ଟଙ୍କାରେ ଲୋକାର୍ପଣ ହୋଇଥିବା ଏହି ପ୍ରକଳ୍ପ ଦ୍ୱାରା 25,275 ହେକ୍ଟର ଜମିରେ ଜଳସେଚନ ହେବ। ଏଥିରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ ବୋଲି ସରକାର କହିଛନ୍ତି। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ବ୍ୟବହାର ହୋଇଥିବା ଏହି ପ୍ରକଳ୍ପ ସବୁଠାରୁ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ। ସେପଟେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଏହି ପ୍ରକଳ୍ପର ଲୋକାର୍ପଣ ଦ୍ୱାରା ଚାଷୀମାନେ ଉପକୃତ ହେବେ। ସେପଟେ ଲୋକାର୍ପଣ ଉତ୍ସବ ପାଇଁ ଆଜି ହୋଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ମଞ୍ଚ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଗୋଟିଏ ମଞ୍ଚ ହେବାକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଦୀପ୍ତ କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ସାମନ୍ତବାଦୀ ଚିନ୍ତାଧାରା। ସେପଟେ ଏତେ ବଡ଼ କାର୍ଯ୍ୟକ୍ରମକୁ ନେଇ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ନବୀନ ବାବୁ ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସେଇଠି ସେ ଅଲଗା ଗୋଟେ ମଞ୍ଚରେ ସ୍ୱତନ୍ତ୍ର ବସିବାର ବ୍ୟବସ୍ଥା କରିଛନ୍ତି। ସେ ସାମନ୍ତବାଦର ଗୋଟେ ପ୍ରତୀକ ଲଗାଇବାର ଭଳି ଏ ଗଣତନ୍ତ୍ର ବ୍ୟବସ୍ଥାରେ କରିଛନ୍ତି, ଏବଂ ଅଲଗା ଲୋକମାନେ ଅଲଗା ବସିବେ। ଆମମାନଙ୍କୁ ତାହେଲେ କରୋନା ଟେଷ୍ଟ କାହିଁକି କରାଗଲା? ଆମେ କରୋନାରେ ସଂକ୍ରମିତ ନୁହନ୍ତି, ତାର ବାହାରେ ମଧ୍ୟ ନବୀନ ବାବୁ ସେ ଅଲଗା ବସିବେ,
ଏ କଥାଟାକୁ ମୁଁ ଆଜି ନିନ୍ଦା କରୁଛି। ଆଦର୍ଶ କାହାର ଅଛି କି ଆଦର୍ଶ ମାନେ କିଏ ନବୀନ ପଟ୍ଟନାୟକ ଆଉ ଯଦି ଆଦର୍ଶ ଥାନ୍ତା ଏ ରାଜ୍ୟ ସର ଗରିବ ଜନଙ୍କ ସାଧାରଣ ପଇସା ନେଇ କଳାହାଣ୍ଡିରେ ହାରାହାରି 200 କୋଟି ଖର୍ଚ୍ଚ କରୁଛନ୍ତି ଏଗୁଡ଼ା ଲଜ୍ଜା ନାହିଁ କି ଆଦର୍ଶ ବିଜୁବାବୁ କହିଥିଲେ ଏ ଗରିବ ଜନ ସାଧାରଣ ପଇସାରେ ଡ୍ରାମା କରିବୁ ପ୍ରସ୍ଥାନ କରିବୁ 80 ଏମ୍ ଏଲ୍ ଏ ଓ ବୋପା ସବୁ ଏଇ ଆଉ ଆଉ କେଉଁଠି ଥେଲ ମ ତୁମେ କ'ଣ ଥେଲ ହେ ନବୀନ ବାବୁ ତୁମେ ଯେତେବେଳେ ନୂଆ ଆସିଲ କ'ଣ କାହାର କରି ପକାଉଥିଲ ପଇସା ଗୁଡ଼ାକ ଏ ପାଣ୍ଡିଆନ ଜରିଆରେ ଏ ସିଂ ଜରିଆରେ ନେଇଯାଇଛ ବୋଲି ଆଜି ସେଠି 200 କୋଟି ଖର୍ଚ୍ଚ କରୁଛ। ଆଜି କଳାହାଣ୍ଡିରେ ହୋଇଥିବା ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ 90 ଦଶକରେ ବିଜୁବାବୁ କହିଥିବା କଥାକୁ ମନେ ପକାଇ କଳାହାଣ୍ଡିର ବିକାଶକୁ ଆହୁରି ଆଗକୁ ନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ଏହା ବହୁ ଆଡ଼ମ୍ବରରେ ଲଘୁକ୍ରିୟା ବୋଲି କହିଛନ୍ତି ବିରୋଧୀ। କଳାହାଣ୍ଡିରୁ ଯଶବନ୍ତ ଧାଗରା ମାଝୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।